ମୁଁ ରବିନାରାୟଣ ନନ୍ଦ। ଆଜି ଯେଉଁ ପୁସ୍ତକ ଗୁଡ଼ିକ ଉନ୍ମୋଚିତ ହେଉଛି ତାର ମୁଁ ଲେଖକ ଏବଂ କବି। ଅନୁଷ୍ଠାନଟି ହେଉଛି ଦୁଇଟି ସଭାକୁ ସମ୍ମିଳିତ ଭାବରେ କରାଯାଉଛି। ଗୋଟିଏ ହେଲା ଯେ ମୋର ନନା ମୋ ପିତା ଫକୀରମୋହନ ନନ୍ଦ ତାଙ୍କର ଜନ୍ମ ଶତବାର୍ଷିକୀ, ସେଇଟିକି ଆମେ ପାଳନ କରୁଛୁ। ଆମର ସମସ୍ତ ବନ୍ଧୁବର୍ଗ, ଆତ୍ମୀୟ ସ୍ୱଜନ ଏବଂ ମୋର ଯେତେ ବନ୍ଧୁ ତାଙ୍କର ସମସାମୟିକ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି ଏବଂ ତାଙ୍କ ଗଣରେ ଆଜି ତାଙ୍କର ଶତବାର୍ଷିକୀ ଆମେ ପାଳନ କରୁଛୁ, ମନେ ପକାଉଛୁ ତାଙ୍କୁ। ସେହି ଅବକାଶରେ ମୁଁ ମଧ୍ୟ ମୋ ନନା ବହୁତ ଜଣେ ସାହିତ୍ୟ ପ୍ରେମୀ, କଳା ପ୍ରେମୀ ଏବଂ ନୃତ୍ୟ ପ୍ରେମୀ, ସଙ୍ଗୀତ ପ୍ରେମୀ ଥିଲେ। ସେହି ଅବକାଶରେ ମୁଁ ମଧ୍ୟ ଏ ଦୁଇଟି ବହି ଆଜି ପ୍ରକାଶ କରିଛି। ଗୋଟିଏ ହେଉଛି ଗପ ପୁସ୍ତକ ଏମନ ଭାବୁଥାଇ ଯାହା, ଆଉ ଗୋଟିଏ ହେଉଛି କବିତା ପୁସ୍ତକ ଡେଣା। ଏ ଦୁଇଟି ପୁସ୍ତକ ଆଜି ଉନ୍ମୋଚିତ ହେଲା ଏବଂ ଯାହାକୁ କି ପ୍ରକାଶ କରିଛନ୍ତି ଆମ ଶୁଭ୍ରାଂଶୁ ବାବୁ ପେନିନ୍ ବୁକ୍ସର ବହୁତ ସହଯୋଗ କରିଛନ୍ତି ସେଥିରେ। ତେଣୁ ଆଜି ଏ ଦୁଇଟି ପୁସ୍ତକର ଆତ୍ମପ୍ରକାଶ ସହିତ ମୋର ଆଜି ଟିକେ ମୁଁ ଗୌରବାନ୍ୱିତ ଅନୁଭବ କରୁଛି ଯେ ନନାଙ୍କର ଏଇ ଶତବାର୍ଷିକୀ ଉପଲକ୍ଷେ ମୋର ଏ ଦୁଇଟି ବହି ପ୍ରକାଶ ଦେଇଛି ଏବଂ ମୁଁ ଆଶା କରୁଛି ଏ ଦୁଇଟି ବହିର ପାଠକୀୟ ଆଦୃତି ଲାଭ କରିବ। ପୁତ୍ର ବିଭୂତି ଭୂଷଣ ନନ୍ଦ, ପେଶାରେ ମୁଁ ଓକିଲ ଆଡଭୋକେଟ୍। ମୁଁ ନନାଙ୍କ ବିଷୟରେ ଅଳ୍ପ କିଛି କହିବି। ଏତିକି କଥା ଯେ ମୁଁ ପିଲାବେଳୁ ଦେଖିଛି ତାଙ୍କର କଳା ଓ ସଂସ୍କୃତି ପ୍ରତି ବହୁତ ଆଗ୍ରହ, ଯାହାଫଳରେ ଆମେ ସମସ୍ତେ କିଛି କିଛି ସେଥିରେ ତାଙ୍କଠୁ ଶିଖିଛୁ। ଗୀତ ଫୀତ ବହୁତ କିଛି ମୋର ଆଜି ତିଆରି ଗୀତ ପଢ଼ୁଛି, ମୁଁ କିଛି ମ୍ୟୁଜିକ୍ ପ୍ରଡକ୍ସନ୍ ବି କରିଛି। ଓକିଲ ହେଇକିରି ମଧ୍ୟ ମୁଁ ସେ କିଛି ମ୍ୟୁଜିକ୍ ପ୍ରଡକ୍ସନ୍ କରିଛି। ଜଏଣ୍ଟ ଫ୍ୟାମିଲି ଗୋଟେ କେମିତି ଚଳେଇବାକୁ ପଡ଼େ ସେଇଟା ତାଙ୍କଠୁ ଶିଖିବା କଥା। ସେଇ ଗୋଟାକ ଆମେ ତାଙ୍କଠୁ ଶିଖିଛୁ। କାରଣ ସିଏ ଥିଲାବେଳେ ତାଙ୍କ ଭାଇ ଭଉଣୀ ସମସ୍ତଙ୍କ ଭଣଜା ଭାଣିଜୀ ସମସ୍ତଙ୍କ ଯେମିତି ଚାଲିଥିଲେ, ଆମେ ସେମିତି ବର୍ତ୍ତମାନ ସବୁ ଭାଇ ଭଉଣୀ, କଜିନ୍ ବ୍ରଦର ସିଷ୍ଟର ସମସ୍ତଙ୍କୁ ଧରି ଆମେ ଚାଲିଛୁ। ଦଶହରା ଗୋଟେ ପର୍ବ ସିଏ ଆରମ୍ଭ କରିଥିଲେ ଆମ ଘରେ, ଆଜି ବି ସେ ଦଶହରା ପର୍ବ ହେଉଛି, ସମସ୍ତେ ଆସି ପହଞ୍ଚୁଛନ୍ତି। ତେଣୁ ଗୋଟିଏ ଜିନିଷ ମୋର ତାଙ୍କ ପ୍ରତି ଇଏ ଯେ ସେ ସବୁବେଳେ ଚାହାନ୍ତି ଯେ ପିଲାମାନେ କଳା ସଂସ୍କୃତିରେ ଆଗକୁ ଯାଆନ୍ତୁ, ପାଠ ପଢ଼ନ୍ତୁ, ଶିକ୍ଷାରେ ବହୁତ ଆଗକୁ ଯାଆନ୍ତୁ, ଯାହାଫଳରେ ଆମେ ସମସ୍ତେ ଶିକ୍ଷିତ, ଆମ ପିଲାମାନେ ମଧ୍ୟ ଶିକ୍ଷିତ। ଯେଉଁ ମହାନ ବ୍ୟକ୍ତିଙ୍କର ଆଜି ଜନ୍ମ ଶତବାର୍ଷିକୀ ପାଳନ ହେଉଛି, ମୁଁ ତାଙ୍କର ଚତୁର୍ଥ ଭାଇ। ମୁଁ ହେଲି ଉମାକାନ୍ତ ନନ୍ଦ। ପେଶାରେ ମୁଁ ଓଡ଼ିଶା ହାଇକୋର୍ଟର ଜଣେ ବରିଷ୍ଠ ଆଡଭୋକେଟ୍। ଭାଇନା ଥିଲେ ଆମର ଗୋଟେ ଜ୍ୱଳନ୍ତ ପ୍ରତୀକ, ଉଜ୍ଜଳ ତାରକା। ଆମର ପରିବାର ଉପରକୁ ଉତ୍ଥାନ ହେଇଥିଲା କେବଳ ଭାଇନାଙ୍କ ପାଇଁ। ସେ ଜଣେ କ୍ଷତ୍ରିୟ ବ୍ରାହ୍ମଣ, ବହୁତ ଦାନ କର୍ମ ମଧ୍ୟ କରୁଥିଲେ। ଆମର ଇଷ୍ଟ ଠାକୁରାଣୀ ହେଲେ ଆମ ପରିବାରର ମା ଦୁର୍ଗା। ମା ଦୁର୍ଗାଙ୍କ ପୂଜା କରିବାକୁ ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ 4 ଦିନ କାଳ ସେ ନିଜେ ବସି ପୂଜା କରନ୍ତି। ଯୋଉଠି ଥାଆନ୍ତୁ, ସେ କର୍ମକ୍ଷେତ୍ରରେ ଯୋଉଠି ଥାଆନ୍ତୁ, ସେ ଚାଲି ଆସନ୍ତି ସେ ଦୁର୍ଗା ପୂଜା ବେଳକୁ ନିଶ୍ଚିତ ଦୁର୍ଗାଙ୍କୁ ପୂଜା କରିବାକୁ। ମୁଁ ଗୋଟେ ଲେଖିଛି କାବ୍ୟ ମହାନଦୀ, ଆଉ ଯୋଉ ୟାର ଗୋଟେ ଶୁଦ୍ଧ ସଂସ୍କରଣ ଶରତ ଦାସର, ସେ ତାର ସମ୍ପାଦକୀୟ ଲେଖିଛନ୍ତି। ସେ ସମ୍ପାଦକୀୟରେ ସେ ଲେଖିଛନ୍ତି ଯେ ରାସଲୀଳା ଠାକୁରଙ୍କର ଇଏ କ୍ରମେ କ୍ରମେ ଲୁଚି ଯାଉଛି। ଯୋଉ ଶ୍ଳୋକ, ଚୌପଦୀ, ଛାନ୍ଦ, ଜଣାଣ ରାସ ବହିରେ ରହିଥିଲା ତାହା ମଧ୍ୟ ସବୁ ବିକୃତ ହେଇଗଲାଣି। ତେଣୁ ସଦୟ ଉମା ଯୋଉ ଷ୍ଟେପ୍ସ ନେଇଛି ତାକୁ ଗୋଟେ ପୂର୍ଣ୍ଣ ସଂସ୍କରଣରେ ଏକଦମ ତାକୁ କରିବାକୁ ମୁଁ ତାକୁ ପ୍ରଶଂସା କରୁଛି। ମହାନଦୀ କାବ୍ୟ ଲେଖିଛନ୍ତି ସେଭଳି ଯେ ମହାନଦୀ କି ସମସ୍ତେ ଭୁଲି ଯାଉଛନ୍ତି। ମହାନଦୀର ହେଲା ଆମ ଉତ୍କଳର ସଭ୍ୟତା, ଆମ ଉତ୍କଳର ଐତିହ୍ୟ ମହାନଦୀ। ସେଇ ସଭ୍ୟତା କୋଉଠି କ'ଣ ଅଛି, ମୁଁ ମହାନଦୀ କାବ୍ୟରେ ମୋର ପ୍ରଥମ ଖଣ୍ଡ ସେ କଥା ଲେଖେ। ମୋ ନାଁ ବିଧୁଭୂଷଣ ନନ୍ଦ, ମୁଁ ଫକୀରମୋହନ ନନ୍ଦଙ୍କ ସାନ ପୁଅ। ଆମେ 5 ଭାଇ ଭଉଣୀ ଭିତରେ ମୁଁ 3 ନମ୍ବର, ମୋ ତଳେ ଆଉ 2 ଭଉଣୀ। ଆମେ ପିଲାବେଳୁ ତ ସବୁ ବାପା ମା ତ ପିଲାମାନଙ୍କୁ ଭଲ ପାଆନ୍ତି, କିନ୍ତୁ ଆମେ ନନାଙ୍କଠୁ ଏଇ ଜିନିଷ ଶିଖିଛୁ, ଯାହା ମୋ ଉପର ଭାଇ କହିକିରି ଗଲେ ଏବେ, ଯୌଥ ପରିବାର କେମିତି ଚଳିବାକୁ ପଡ଼ିବ, କେମିତି ରହିବାକୁ ପଡ଼ିବ ଏକାଠି। ନନା ସମସ୍ତଙ୍କୁ ନେଇକରି ଚଳୁଥିଲେ, ଆମେ ବର୍ତ୍ତମାନ ବି ଚେଷ୍ଟା କରୁଛୁ ସମସ୍ତଙ୍କୁ ନେଇକରି ଚାଲୁ।